ଏବେ ସମଗ୍ର ବିଶ୍ୱର ଲୋକମାନେ ନାନା ସମସ୍ୟା ଭିତରେ ଗତି କରୁଥିବା ବେଳେ ରକ୍ତର ଅଭାବ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ରକ୍ତର ଅଭାବ ପାଇଁ ସବୁବେଳେ ସବୁଦିନ ସମଗ୍ର ବିଶ୍ୱରେ କେତେ ଯେ ଲୋକ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ତାର ହିସାବ ଏବେ ସାଧାରଣ ଲୋକମାନଙ୍କ ପାଖରେ ନାହିଁ। ଧନୀ ଠୁ ଗରିବ ସମସ୍ତଙ୍କ ପାଇଁ ରକ୍ତ ନିହାତି ଜରୁରୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରକ୍ତଦାନ ମହତ ଦାନ, ଆସନ୍ତୁ ସମସ୍ତେ ମିଳିମିଶି ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ସହିତ ଆମ ଜୀବନ ବି ବଞ୍ଚାଇବା। ଆମେ ଦେଶର ସୁନାଗରିକ ହିସାବରେ ଆମେ ଆମର କର୍ତ୍ତବ୍ୟ କରିବା, ଏହା ଆମର ସଂକଳ୍ପ ହେବା ଆବଶ୍ୟକ। ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅରୁଆ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଆୟୋଜିତ ବିଜୁ ଯୁବ ଛାତ୍ର ଜନତା ଦଳ ବାସୁଦେବପୁର ଓ ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ତତ୍ତ୍ୱାବଧାନରେ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ଛାତ୍ର ସଭାପତି କାଳନ୍ଦୀ ସାହୁ, ଜିଲ୍ଲା ରାଜ୍ୟ ସମ୍ପାଦକ ସୌଭାଗ୍ୟ ବିଶ୍ୱାଳ, ଅରୁହା ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ସାହୁ, ଅନ୍ୟ ସରପଞ୍ଚ ଓ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ 6 ପଞ୍ଚାୟତକୁ ନେଇ ଗୋଟିଏ ଜୋନ୍ ଗଠନ କରାଯାଇଥିବା ବେଳେ ସମସ୍ତ ପଞ୍ଚାୟତର ଯୁବକ ଯୁବତୀ ଓ ଅନ୍ୟ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଖୁସି ବ୍ୟକ୍ତ କରିଥିଲେ। ଆଜିର ଯୁଗରେ ଲୋକମାନେ ନିଜର ବ୍ୟସ୍ତ ଓ କର୍ମମୟ ଜୀବନ ଭିତରେ ରହି ଏମିତି ଏକ କାର୍ଯ୍ୟକୁ ଆସି ନିଜର ବହୁମୂଲ୍ୟ ସମୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲେ। ବହୁ ମାତ୍ରାରେ ଲୋକ ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଆଜି ଯାହା ଆମେ ଟାର୍ଗେଟ୍ ରଖିଛୁ 200-250 ନିଶ୍ଚିତ ଭାବରେ ବ୍ଲଡ଼ କଲେକ୍ସନ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମକୁ ବାରମ୍ବାର ସେ ବ୍ୟକ୍ତିଗତ ଭାବରେ ତଦାରଖ କରିଛନ୍ତି। ଯେମିତି ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ରକ୍ତ ସଂଗ୍ରହ ହେବ। ରକ୍ତଦାନ ହେଉଛି ଜୀବନଦାନ। ଏ ରକ୍ତଟି ଠିକ୍ ସମୟରେ ଯଦି ମିଳିପାରିବ ତାହେଲେ ଅନେକ ରୋଗୀଙ୍କର କଲ୍ୟାଣ ହେବ, ଜୀବନ ମଧ୍ୟ ବଞ୍ଚିପାରିବ। ଆଶା କରୁଛି ଏ କାର୍ଯ୍ୟକ୍ରମ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆହୁରି ଅଧିକରୁ ଅଧିକ ଏ ପ୍ରକାର କାର୍ଯ୍ୟକ୍ରମ କରିବି। ମୁଁ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ଆରୁହା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଅନୁସାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 7 ଯୁଗରେ 6 ପଞ୍ଚାୟତ ଜଡ଼ିତ ଅଛି। ଆମର ବିଧାୟକ ମାନ୍ୟବର ବିଷ୍ଣୁବର ରାଉତରାୟଙ୍କ ନିର୍ଦ୍ଦେଶରେ ଆମ୍ଭେମାନେ ସଂପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଏହି ରକ୍ତଦାନ ଶିବିର ସାଫଲ୍ୟ ମଣ୍ଡିତ କରାଯାଇଛି। ବିନୟପୁର ପଞ୍ଚାୟତର 1 ୱାର୍ଡରୁ ଆମେ ଆସିଥିଲୁ। ଆମ ବାବା ବେଲେଶ୍ୱର ଯୁବ ପରିଷଦର ସବୁ ସଦସ୍ୟମାନେ ଏଠି ଯେଉଁ ବ୍ଲଡ଼ ଆଜି ଯେଉଁ ରକ୍ତଦାନ ଯେଉଁ ଶିବିର ଚାଲିଥିଲା ତ ଏଠିକି ଆମ ନିମନ୍ତ୍ରଣ ସାର୍ ଆମେ ସବୁ ଆସି ଏଠି ରକ୍ତଦାନ ଦେଇଛୁ ସକାଳେ। ଏବଂ ଆମେମାନେ ବି ବହୁତ ଖୁସି ଯେହେତୁ ଗୋଟେ ଆମେ ରକ୍ତଦାନ କରିବୁ ଆଉ କାହାର ଜୀବନ ବଞ୍ଚିବା ପାଇଁ। ଆଉ ଆମ ଗାଁରେ ବି ସମସ୍ତଙ୍କୁ ଏହା ଆମ ରହିଲେ ଆମ ସମସ୍ତଙ୍କର ଗୁରୁ, ଆଉ ଏହା ଆମେ ସମସ୍ତଙ୍କୁ ଡାକି ଆଣି ସକାଳୁ ଇଏ କରି କରିଛନ୍ତି ତ ବହୁତ ଭଲ ଫିଲ୍ ହେଉଛି। ଏମିତି ଭବିଷ୍ୟତରେ ଏମିତି କାମ କରି ଚଳିବୁ। ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଜି ଯେହେତୁ ଆମର 7 ଜୋନ୍ର ସମସ୍ତ ପଞ୍ଚାୟତ ଯୁବ ଛାତ୍ର ଜନତା ସମସ୍ତେ ଏକଜୁଟ୍ ହୋଇ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ MLA ଆମର ଯିଏକି ପ୍ରିୟ ବିଷ୍ଣୁବ୍ରତ ରାଉତରାୟ ମହୋଦୟ ମଧ୍ୟ ମୁଖ୍ୟ ଅତିଥି ଭାବେ ହୋଇ ଆସି ଏଠି ଉପସ୍ଥିତ ହୋଇଥିଲେ ଏବଂ ଛାତ୍ର ଏବଂ ଯୁବ ନେତାମାନଙ୍କୁ ଉତ୍ସାହ କରିଥିଲେ। ଯାହାକି ଏତେ ପର୍ଯ୍ୟନ୍ତ ଦେଖାଯାଉଛି ଆମେ 150 ୟୁନିଟ୍ରୁ ଉର୍ଦ୍ଧ ରକ୍ତ ସଂଗ୍ରହ କରିସାରିଲୁଣି ଏବଂ ଆଶା ରଖୁଛୁ କି ଆମେ 200 ୟୁନିଟ୍ରୁ ଉର୍ଦ୍ଧ ରକ୍ତ କଲେକ୍ସନ୍ କରିବୁ ଏବଂ ଏହି ରକ୍ତଦାନ ଶିବିରକୁ ସଫଳ କରାଇବୁ। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।